ଯେ ତିନି ଜଣ ମନ୍ତ୍ରୀ କୋଉ ଆଧାରରେ ଗଲେ ତାକୁ ଯଦି ଖୁବ ସଂକ୍ଷିପ୍ତ ଆମେ ଦର୍ଶକ ମାନଙ୍କୁ କହିବା, ଏଠି ଆପଣଙ୍କର ବରିଷ୍ଠତା, ଅଭିଜ୍ଞତା, ସାଂଗଠନିକ ଦକ୍ଷତା କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଅନ୍ୟ ଯେତେ କନସିଡରେସନ କୁହାଯାଉଥିଲା ଯେ ୟଙ୍ଗ ଚେହେରାଙ୍କୁ ନିଆଯିବ, ଯେ ମହିଳାଙ୍କୁ ନିଆଯିବ, ଯେ ଆପଣଙ୍କର ବୟସ୍କ ଲୋକମାନଙ୍କୁ ସମ୍ମାନ ଜଣାଇକିରି ଆକୋମୋଡେଟ୍ କରାଯିବ, ଯେ ଏଠି ଅନୁଗତଙ୍କୁ ପୁରସ୍କାର ଦିଆଯିବ, ଏ ସମସ୍ତ ଆକଳନ ଭୁଲ ପ୍ରମାଣିତ ହୋଇଛି। ତ ଏ ତିନି ଜଣଙ୍କୁ ଆପଣ ଯଦି ଦେଖିବେ ଭଲ ଭାବରେ ଟିକେ ନିରୀକ୍ଷିକରି ଦେଖିବେ, ତ ତିନି ଜଣଙ୍କୁ ଦୁଇଟି ମିଶନ ବା ଦୁଇଟି ଲକ୍ଷ୍ୟରେ ଏ ତିନି ଜଣଙ୍କୁ ନିଆଯାଇଛି। ଗୋଟେ ହେଲା ବିଜେପିକୁ ଚେକ୍ମେଟ୍ ଦେବା ବିଜେପି ଗଡ଼ରେ, ଏବଂ ଆଉ ଗୋଟେ କଥା ହେଲା ଯେ ଆପଣଙ୍କର ଯୋଉଠି ସଂଗଠନ ଦୁର୍ବଳ ଅଛି ତାକୁ ସୁଦୃଢ଼ କରିବା। ପ୍ରଥମ ହେଲା ସୁଦାମ ମରାଣ୍ଡିଙ୍କ କଥା। ସୁଦାମ ମରାଣ୍ଡି ମୟୂରଭଞ୍ଜରୁ ଆସୁଛନ୍ତି ଏବଂ ମୟୂରଭଞ୍ଜରେ ଯୋଉଠି ନଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ସେଥିରେ ଛଅଟିରେ ଅଛି ବିଜେପି ଅଛି, ଏବଂ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛନ୍ତି ବିଶେଷ କରି ଟୁଡୁ କେନ୍ଦ୍ରମନ୍ତ୍ରୀ। 2019 ମସିହାରେ ବିଜେପିର ଯୋଉ ଅଭୂତପୂର୍ବ ସଫଳତା ହେଇଛି 2024 ପିଲା ନ ହଉ ତାକୁ ଗୋଟେ ଚେକ୍ମେଟ୍ ଦେବା ପାଇଁ ସୁଦାମ ମରାଣ୍ଡିକୁ ଅଣାଯାଇଛି, ଯେହେତୁ ବଡ ଆଦିବାସୀ ଚେହେରା ଉତ୍ତର ଓଡ଼ିଶାର। ସେହିପରି ଆପଣ ସୁନ୍ଦରଗଡ଼ରୁ ସାର୍ଜା ନାୟକ କଣ ହେଲା, ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି, ତାଙ୍କର ଦଳ ପ୍ରତି ବହୁତ ମାନେ ଅବଦାନ ରହିଛି, ଏବଂ ସେଠି ଜୁଏଲ ଓରାମଙ୍କୁ ତାଙ୍କ ଗଡ଼ରେ ବିଜେପିକୁ ସେଠି ଚେକ୍ମେଟ୍ ଦେବା ପାଇଁ ସାର୍ଜା ନାୟକଙ୍କୁ ଅଣାଯାଇଛି। କଥା ରହିଲା ଆପଣଙ୍କର ଗଞ୍ଜାମ, ସେଠି ସ୍ଥିତି ଦୁର୍ବଳ ରହିଛି ବିଜେଡିର, ଏବଂ ସ୍ଥିତି ଦୁର୍ବଳ ସ୍ଥିତିରୁ ଦଳକୁ ବାହାର କରିବାକୁ ହେଲେ ଜଣେ ଏମ୍ପି ନେତାଙ୍କୁ ଦରକାର ଯିଏ ଶାସନ କଳକୁ ନିଜ ସହିତ ନେଇକିରି ଯାଇପାରିବ, ଏବଂ ଶାସନ କଳକୁ ନେଇକିରି ଯିବାକୁ ହେଲେ ଆପଣଙ୍କୁ ମନ୍ତ୍ରୀ ପଦ ଦରକାର, ଏବଂ ସେ ଜାଗାରେ ମାନେ ପରଫେକ୍ଟଲି ଫିଟ୍ କରୁଛନ୍ତି ବିକ୍ରମ ଆରୁଖ, ସେଇ ହିସାବରେ ତାଙ୍କୁ ବିକ୍ରମ ଆରୁଖଙ୍କୁ ସେଠି ନିଆଯାଇଛି। ତେଣୁକରି ମୋଟାମୋଟି ଭାବରେ ଯଦି ଦୁଇଟି କାରଣ ଦେଖିବେ, ଆପଣଙ୍କର ବରିଷ୍ଠତା, ଅଭିଜ୍ଞତା ଏବଂ ଆପଣଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ କ୍ୟାପାବିଲିଟି ଏଇଗୁଡାକୁ ଗୁରୁତ୍ୱ ଦିଆଯାଇଛି, ଏବଂ ଅନ୍ୟ କନସେଣ୍ଟ୍ରେସନ ଫର୍ ଦି ଟାଇମ୍ ଲିଙ୍କକୁ ତାକୁ ସାଇଡ୍ ଲାଇନ୍ କରି ଦିଆଯାଇଛି ଯେ ବିଜେପିକୁ ଚେକ୍ମେଟ୍ ଦେବା ଏବଂ ଦୁର୍ବଳ ସଂଗଠନ ମାନେ କିଭଳି ଶକ୍ତିଶାଳୀ କରିବା, ଏଇ ଦୁଇଟି କନସିଡରେସନ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଆଗରେ ରହିଛି, ଏବଂ ଏଇ ଦୁଇଟି କନସିଡରେସନକୁ ନେଇକି ସେ ଏଭଳି ଗୋଟେ ରୂପରେଖ ପରିକଳ୍ପନା କରିଛନ୍ତି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆପଣ ଯେମିତି କହୁଥିଲେ କି ବର୍ତ୍ତମାନ ପୁରା 2024 ନିର୍ବାଚନ ପାଇଁ ଫୁଲ୍ ଦମ୍ରେ ବିଜେଡି ବର୍ତ୍ତମାନ ଆଗକୁ ଆଗଉଛି, ତାର ପ୍ରଭାବ କିପରି ପଡ଼ିବ, କିନ୍ତୁ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବିକ୍ରମ କେଶରୀ ଆରୁଖ ଥିଲେ ବାଚସ୍ପତି, ତାଙ୍କୁ ବାଚସ୍ପତି ପଦରୁ ହଟାଇ ପୁଣି ଥରେ ମନ୍ତ୍ରୀ ପଦ ଦେବାର ରହସ୍ୟ କ'ଣ ହେଇପାରେ? ଦେଖନ୍ତୁ, ବାଚସ୍ପତି ପଦ ଗୋଟେ ସାମ୍ବିଧାନିକ ଅଳଙ୍କାରିକ ପଦ, ଏବଂ ସେ ପଦରେ ଯିଏ ବସେ ତାର ହାତ ଗୋଡ ବନ୍ଧା ହେଇଯାଏ ବିଧି ବ୍ୟବସ୍ଥାର ଦୌଡ଼ି ଭିତରେ, ତେଣୁକରି ସିଏ ସେଠି ଚାହିଁଲେ ରାଜନୈତିକ କାର୍ଯ୍ୟକଳାପ କରିପାରିବେନି, ଯଦି ରାଜନୈତିକ କାର୍ଯ୍ୟକଳାପ କରିବେ ତାହେଲେ ତାଙ୍କୁ ସମାଲୋଚନାର ସରବ ହେବାକୁ ପଡିବ, ଦଳକୁ ମଧ୍ୟ ସମାଲୋଚନାର ସରବ ହେବାକୁ ପଡିବ, ତାଙ୍କୁ ସେଇ ଯୋଉ ବିଧି ବିଧାନର ବନ୍ଧନ ଭିତରେ ବାହାର କରି ଆଣିକିରି ପୁଣି ରାଜନୀତିର ମଇଦାନରେ ଉତାରିକିରି ବିଜେପି ସହିତ ଲଢିବା ପାଇଁ ତାଙ୍କୁ ବର୍ତ୍ତମାନ ଗୋଟେ ସେନାପତି ସଜେଇଛନ୍ତି ନବୀନ ପଟ୍ଟନାୟକ। ଜଣେ ଯଦି ମନ୍ତ୍ରୀ ହିସାବରେ ସେ ଜଣେ ବଡ ସଂଗଠକ ଦକ୍ଷତା ରହିଛି ଏବଂ ସେଠାରେ ମନ୍ତ୍ରୀ ପଦରେ ବସିବେ, ତ ସିଏ ଗଞ୍ଜାମର ଜିଲ୍ଲା ପ୍ରଶାସନକୁ ତାଙ୍କ ହାତରେ ତାଙ୍କ ସାଙ୍ଗରେ ନେଇକିରି ଦଳ ପାଇଁ ଯୋଉ ଆକାଂକ୍ଷିତ ଯୋଉ କର୍ତ୍ତବ୍ୟ ରହିଛି ସେ ଆକାଂକ୍ଷିତ ସେଇ ଅଭିଳଷିତ କର୍ତ୍ତବ୍ୟକୁ ସେ ଅଧିକ ଦୃଢ଼ ଭାବରେ ସମ୍ପାଦିତ କରିପାରିବେ, ତ ଏଇ କନସିଡରେସନକୁ ସେ ବିଚାର କରିକିରି ତାଙ୍କୁ ଅଣାଯାଇଛି, ବର୍ତ୍ତମାନ ପୁଣି ଥରେ ଫେରେଇ ଅଣାଯାଇଛି ମନ୍ତ୍ରିମଣ୍ଡଳକୁ।